ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ତରଫରୁ ଭୋଗରାଇ ବ୍ଲକ ନାରାୟଣ ମହାନ୍ତି ପଡ଼ିଆ ନିକଟସ୍ଥ ସମାଜସେବୀ ଅଦ୍ୱୈତ ପ୍ରଧାନଙ୍କ ବାସଭବନରେ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଶୁକ୍ରବାର ଅପରାହ୍ନ 4 ଘଟିକା ସମୟରେ ଭୋଗରାଇ ବ୍ଲକ କୋଅର୍ଡିନେଟର ଓ ଜିଲ୍ଲା କୋଅର୍ଡିନେଟର ଶ୍ରୀ କମଳାକାନ୍ତ ଜେନା ସହଯୋଗରେ ବାଲେଶ୍ୱର ଜିଲ୍ଲା କୋଅର୍ଡିନେଟର ଆଦର୍ଶ ସମାଜସେବୀ ଦୁର୍ଗାପ୍ରସାଦ ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ରାଜ୍ୟ ଓ ଜିଲ୍ଲା କୋଅର୍ଡିନେଟର ଆଦର୍ଶ ସମାଜସେବୀ, ଡିଏସ୍ଟିଭି ଚ୍ୟାନେଲ ଆରଡିଓ ଚେୟାରମ୍ୟାନ୍ ଶ୍ରୀ ସଦାଶିବ ସେଠୀଙ୍କ ଉପସ୍ଥିତିରେ ଭୋଗରାଇ ବ୍ଲକର ଆଦର୍ଶ ସମାଜସେବୀ ନନ୍ଦଦୁଲାଲ ବେଜ, ଦିଲ୍ଲୀପ କୁମାର ସେନାପତି, ଅଦ୍ୱୈତ ପ୍ରଧାନ, ସୁବାସିନୀ ସାହୁ ଥିବାବେଳେ ଏରିଆ କୋଅର୍ଡିନେଟର ତାପସ କୁମାର ପାତ୍ର କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ସେଠୀ ବିଶ୍ୱଗୁରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦି ଓ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଥା ଦେଇ କଥା ରଖିବାରୁ ବିଜୁଳି ବିଲ୍ ଜିରୋ ସହିତ ସରକାରଙ୍କୁ ବିଜୁଳି ବିକି ଲାଭବାନ ହେବେ। ଯୋଜନାର ନାମ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫତ ବିଜୁଳି ଯୋଜନା। ଏହା ଛାତ ଉପରେ ଅନଗ୍ରିଡ୍ ରୁଫଟପ୍ ସୋଲାର ପେନାଲ ଲଗାଇ 300 ୟୁନିଟ୍ ମାଗଣା ବିଜୁଳି ପାଇବା ପରେ ଅବଶିଷ୍ଟ ବିଜୁଳି ସରକାର କିଣିବେ ବୋଲି ଶ୍ରୀ ସେଠୀ ପ୍ରକାଶ କରିଥିଲେ। ଭାରତ ସରକାରଙ୍କ ପିଏମ୍ ସୂର୍ଯ୍ୟଘର ଯୋଜନା, ପିଏମ୍ କୁସୁମ ଯୋଜନା, ପିଏମ୍ ଷ୍ଟ୍ରିଟ୍ ଲାଇଟ୍ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବସିଡି ଟୋଟାଲ 3 କିଲୋ ୱାଟ୍କୁ 1,38,000 ଟଙ୍କା, ଲୋକମାନଙ୍କ ଘରେ ସୋଲାର ଲଗାଇବା 5 ବର୍ଷ ପର୍ଯ୍ୟନ୍ତ ସରକାରଙ୍କ ରକ୍ଷଣାବେକ୍ଷଣ ମାଗଣା। ଏହି କାର୍ଯ୍ୟ କରିବା ନିମନ୍ତେ ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ତରଫରୁ ଲୋକଙ୍କ ସେବା କରିବା ନିମନ୍ତେ ଏରିଆ କୋଅର୍ଡିନେଟର ଲୋକଙ୍କ ଘରେ ସରକାରଙ୍କ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟ କରିବା ନିମନ୍ତେ ଅଛନ୍ତି। ଏରିଆ କୋଅର୍ଡିନେଟରଙ୍କ ବ୍ଲକ କୋଅର୍ଡିନେଟର ଓ ରାଜ୍ୟ କୋଅର୍ଡିନେଟର, ଏରିଆ କୋଅର୍ଡିନେଟର ଅଛନ୍ତି। ପ୍ରତ୍ୟେକ ଘରେ ସେବା ଯୋଗାଇ ପ୍ରତ୍ୟେକ ହିତାଧିକାରୀ ଜୀବନ ସାରା ଇଲେକ୍ଟ୍ରିକ୍ ବିଲ୍ ଦେବେ ନାହିଁ। ଏହା ଭାରତ ସରକାରଙ୍କ ୱାରେଣ୍ଟି ପ୍ରୋଜେକ୍ଟ। ପ୍ରତ୍ୟେକଙ୍କ ଛାତ ଉପରେ ହୀରାକୁଦ ସ୍ଥାପନ ହେବ ବୋଲି ଶ୍ରୀ ସେଠୀ କହିଥିଲେ। ଏହି କାର୍ଯ୍ୟକ୍ରମରେ କ୍ରିତନିଆ ଓ ଚନ୍ଦ୍ରାବାଲିର ସୁଶାନ୍ତ ପ୍ରଧାନ, ବଳରାମ ବାରିକ, ସୁକୁମଣି ଛେଣା, ସୁଶାନ୍ତ ପାତ୍ର, ସୁନୀଲ ଦଳାଇ, ସଞ୍ଜୟ ମହୁରୀ, ବିପିନ ଦଳପତି, ବିଦ୍ୟାଧର ପ୍ରଧାନ, ଗୌରହରି ସେନାପତି, ଦେବାଶିଷ ମହାନ୍ତି, କେଶବ ଗିରି, ଆନନ୍ଦ ପାତ୍ର, ପ୍ରଦୀପ ମହୁରୀ, ଶିବଶଙ୍କର ଜେନା ପ୍ରମୁଖ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ସମସ୍ତେ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ଜନହିତକର ପ୍ରକଳ୍ପକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଭୀଷ୍ମଚଳ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।